ଦେଖନ୍ତୁ ମହାମହିମ ବାହାରି ସାରିଛନ୍ତି, ସୀତାଙ୍କର ଦୃଶ୍ୟ ଆପଣ ଦେଖନ୍ତୁ। ଧୀରେ ଧୀରେ ରାଷ୍ଟ୍ରପତି ବାହାରିଲେ, ମନ୍ଦିର ବାହାରକୁ ପୂଜା ଅର୍ଚ୍ଚନା ସାରିଛନ୍ତି ଏବଂ ଆପରେ କାର୍ଯ୍ୟକ୍ରମ ରହିଛି। ମଧୁସୂଦନଙ୍କ ସଂଗ୍ରହାଳୟ ଯିବେ, ସେଠାରେ ମଧ୍ୟ ମଧୁସୂଦନଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟ ଅର୍ପଣ କରିବେ। ତେଣୁ ପରେ ନେତାଜୀଙ୍କର ଜନ୍ମସ୍ଥାନ ମଧ୍ୟ ଯିବେ, ସେଠାରେ ମଧ୍ୟ ନେତାଜୀଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ସେଠାରେ ମଧ୍ୟ ପୁଷ୍ପ ମାଲ୍ୟ ଅର୍ପଣ କରିବେ ଏବଂ ମନ୍ଦିର ପୂଜକ ମଧ୍ୟ ଉପସ୍ଥିତ ଅଛନ୍ତି। ଯାହା କହୁଥିଲେ ମନ୍ଦିର ପୂଜକ କି ମାଆଙ୍କର ନିକଟରେ ଗୋଡ଼ ତଳେ ଗୋଟେ ଶାଢ଼ୀ ପୂଜା କରି ତାଙ୍କୁ ଉପହାର ସଦୃଶ ଦେବେ ବୋଲି ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ଅବସ୍ଥାରେ ମନ୍ଦିର ପୂଜକ ମଧ୍ୟ ପ୍ରତିକ୍ରିୟା ନେବେ, କାରଣ ପ୍ରତିକ୍ରିୟା ନେବା କାରଣ ପୂଜା ଅର୍ଚ୍ଚନା କରାଯାଇଛି ଏବଂ 15 ମିନିଟ୍ର ପୂଜା ଅର୍ଚ୍ଚନା ରହିଥିଲା ତାହା ସରିଛି ଏବଂ ମହାମହିମଙ୍କର ଅପେକ୍ଷା ରହିଛି ସମସ୍ତଙ୍କର କି ମହାମହିମ ଆସିପାରନ୍ତି ଏଟାକୁ। ତେଣୁ ସମସ୍ତେ ଏପଟୁ ମଧ୍ୟ ଦେଖନ୍ତୁ, ମୋ ପଛପଟୁ କ୍ରାଉଡ଼ ଶୁଭା ଯାଉଛି, ମହାମହିମ ଆସନ୍ତୁ ଆମ ଆଡ଼କୁ ଆସନ୍ତୁ ବୋଲି ଯେଉଁ କ୍ରାଉଡ଼ ଶୁଭା ଯାଉଛି, ହୁଏତ ଆସିପାରନ୍ତି। ମହାମହିମ ସବୁବେଳେ ଛୋଟ ପିଲାକୁ ଭଲ ପାଆନ୍ତି ଓ ଛୋଟ ପିଲା ଆଗରେ ମଧ୍ୟ ଅପେକ୍ଷା କରିଛନ୍ତି, ତେଣୁ ହୁଏତ ମହାମହିମ ଆସିପାରନ୍ତି ଇଆଡ଼େ ଚାଲି ଚାଲି। ତେଣୁ ସମସ୍ତଙ୍କର ଇଚ୍ଛା, ସେଇ ଇଚ୍ଛା ଅଛି ଯିଏ ପାଖରୁ ଝଲକ ଦେଖିବେ ଝଲକ ପାଇବେ ମହାମହିମଙ୍କର। ଏବଂ ରାଜ୍ୟପାଳ ନିଜେ ଉପସ୍ଥିତ ଅଛନ୍ତି ସାଙ୍ଗରେ ଏବଂ ମହାମହିମ ରାଷ୍ଟ୍ରପତି ପୂଜାର୍ଚ୍ଚନା ସାରି ବାହାରି ସାରିଛନ୍ତି ଚଣ୍ଡୀ ମନ୍ଦିର ଭିତରୁ ଏବଂ କାର୍କେଟ ମଧ୍ୟ ଧୀରେ ଧୀରେ ପ୍ରସ୍ତୁତ ହେଉଛି, ଆଗାମୀ କାର୍ଯ୍ୟକ୍ରମ ପାଇଁ କାର୍କେଟ ପ୍ରସ୍ତୁତ ହେଉଛି ଏବଂ ଲୋକଙ୍କ ଭିତରେ ଉତ୍କଣ୍ଠା ରହିଛି, ବାଟ ସାରା ଲୋକ ଅପେକ୍ଷା କରିଛନ୍ତି। ଆମେ ନିଶ୍ଚିତ ଭାବରେ ପରବର୍ତ୍ତୀ ଅବସ୍ଥାରେ ମନ୍ଦିର ପ୍ରଶାସନ ହୁଏତ ପ୍ରତିକ୍ରିୟା ଦେଇପାରନ୍ତି ବା ମନ୍ଦିର ପୂଜା ପ୍ରତିକ୍ରିୟା ଦେଇପାରନ୍ତି, କାରଣ ଯେଉଁ ପୂଜା ଅର୍ଚ୍ଚନା କିଭଳି ରହିଥିଲା, କିଭଳି ସ୍ୱାଗତ କରିଲେ ଏବଂ ମନ୍ଦିରକୁ କିଭଳି କ'ଣ ଉପହାର ଦେଲେ, ମନ୍ଦିର ଯେତେବେଳେ ରାଷ୍ଟ୍ରପତି ଆସିଥିଲେ ଏସବୁ ଆଲୋଚନା କରିବା। କିନ୍ତୁ ବଡ଼ କଥା ହେଉଛି ପଛପଟୁ କ୍ରାଉଡ଼ ଆପଣ ଶୁଣିପାରୁଥିବେ, ପଛପଟୁ ମ୍ୟାଡ଼ାମ୍କୁ ଡାକୁଛନ୍ତି ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି ସେମାନେ ମଧ୍ୟ ଡାକୁଛନ୍ତି କି ମ୍ୟାଡ଼ାମ୍ ପାଖକୁ ଆସନ୍ତୁ ଏବଂ ଟିକିଏ ଝଲକ ଦେଖିବେ ପାଖରୁ। ତେଣୁ ସମସ୍ତଙ୍କ ଅପେକ୍ଷା ଦେଖନ୍ତୁ, ଧୀରେ ଧୀରେ ରାଜ୍ୟପାଳ ଏବଂ ଆଗରେ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ଧୀରେ ଧୀରେ ଆଗକୁ ଆସୁଛନ୍ତି। ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଉତ୍କଣ୍ଠା ବଢ଼ିଛି ଲୋକ ଭିତରେ, ଲୋକଙ୍କ ପାଖକୁ ଆସୁଛନ୍ତି ଧୀରେ ଧୀରେ। ଦେଖନ୍ତୁ ସୀତାଙ୍କ ଦୃଶ୍ୟ, ଲୋକଙ୍କ ପାଖକୁ ଯେଉଁ ମ୍ୟାଡ଼ାମଙ୍କ ଅପେକ୍ଷା ରହିଥିଲା ସମସ୍ତଙ୍କ ଅପେକ୍ଷା, ସିଏ ଧୀରେ ଧୀରେ ଆସୁଛନ୍ତି ଲୋକଙ୍କ ଆଡ଼କୁ। ଇଏ କ୍ରାଉଡ଼ ଦେଖନ୍ତୁ ଧୀରେ ଆହୁରି ଉତ୍ସାହ, କି ପାଖକୁ ଫଟୋ ଉଠାଇବା ପାଇଁ ଯେଉଁ ଅପେକ୍ଷା ରହିଥିଲା ମ୍ୟାଡ଼ାମ ପାଖକୁ ଆସିବେ, ସେ ଉତ୍ସାହ ଦେଖନ୍ତୁ ଧୀରେ ଧୀରେ ବଢ଼ୁଛି। ମ୍ୟାଡ଼ାମ ମଧ୍ୟ ଲୋକଙ୍କ ଆଡ଼କୁ ଆସୁଛନ୍ତି, ଦେଖନ୍ତୁ ଆମ କ୍ୟାମେରା ଲେନ୍ସରେ ଦେଖିପାରୁଛେ ଯେଉଁ ଦୃଶ୍ୟ, ଲୋକଙ୍କ ଆଡ଼କୁ ମ୍ୟାଡ଼ାମ ଆସୁଛନ୍ତି ଏବଂ ଇଏ ଦୃଶ୍ୟ ଏଇ ଅପେକ୍ଷା ଥିଲା ସମସ୍ତଙ୍କର, ଏଇ ଅପେକ୍ଷା ଥିଲା, ଏଇ ଅପେକ୍ଷାର ଅନ୍ତ ଘଟିଛି କି ମ୍ୟାଡ଼ାମ ପାଖକୁ ଆସିବେ ଏବଂ ଟିକିଏ ଝଲକ ପାଇବେ। ଇଏ ଦୃଶ୍ୟ ଆପଣ ଦେଖନ୍ତୁ ପାଖରୁ, ମ୍ୟାଡ଼ାମ ପାଖକୁ ମଧ୍ୟ ଲୋକଙ୍କର ଯାଉଛନ୍ତି, ହାତ ହଲଉଛନ୍ତି ହାତ ଏବଂ ପାଖକୁ ଆସିଥିଲେ ଏବଂ ଦେଖନ୍ତୁ ପୁଣି ଥରେ ମ୍ୟାଡ଼ାମ ଫେରୁଛନ୍ତି, ପାଖକୁ ଆସିକି ହାତ ହଲେଇ ପୁଣି ଫେରୁଛନ୍ତି। ନିଶ୍ଚିତ ଭାବରେ ସମସ୍ତଙ୍କର ଯେଉଁ ଅପେକ୍ଷା ରହିଥିଲା କି ପାଖକୁ ଆସିବେ ଏବଂ ତାହା ମଧ୍ୟ ମ୍ୟାଡ଼ାମ ଆମେ ପୂର୍ବରୁ ମଧ୍ୟ କହିଛୁ କି ମ୍ୟାଡ଼ାମ ବେଶ ମେଳାପି, ସିଏ ଲୋକ ଦେଖିଲେ ପାଖକୁ ଆସନ୍ତି, ଛୋଟ ପିଲାଙ୍କୁ ବହୁତ ଭଲ ପାଆନ୍ତି ତେଣୁ ସେ ପାଖକୁ ଆସିଥିଲେ।